ଗତକାଲି ଚମ୍ପୁଆ ପ୍ରେସ୍ କ୍ଲବ୍ଠାରେ ଚମ୍ପୁଆ ସାମ୍ବାଦିକ ସଂଘର ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଉକ୍ତ ଜାତୀୟ ପ୍ରେସ୍ ଦିବସରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ରାୟ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଚମ୍ପୁଆ ଥାନା ଅଧିକାରୀ ଶ୍ରୀଯୁକ୍ତ ଗଗନ ବିହାରୀ ନାୟକ, ଚମ୍ପୁଆ ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୀବ କୁମାର ରାଉତ ଓ ମୁଖ୍ୟ ବକ୍ତା ଚମ୍ପୁଆ ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଧରଣୀଧର ଦାସ ଯୋଗଦାନ କରିଥିଲେ। ସଭାର ମଞ୍ଚ ପରିଚାଳନା ବରିଷ୍ଠ ସାମ୍ବାଦିକ ଶାନ୍ତନୁ କୁମାର ଦାସ କରିବା ସହିତ ଅତିଥି ପରିଚୟ କରିଥିବା ବେଳେ ସଭା ପରିଚାଳନା ସଂଘର ସମ୍ପାଦକ ପ୍ରଦୀପ କୁମାର ପ୍ରଧାନ କରିଥିଲେ। ସମ୍ମାନିତ ଅତିଥି ସାମ୍ବାଦିକମାନେ କିପରି ତାଙ୍କ ସମସ୍ତ ପ୍ରକାର କଷ୍ଟ ତଥା ବାଧାବିଘ୍ନକୁ ଦୂରେଇ ଦେଇ ପ୍ରତ୍ୟେକଟି କାର୍ଯ୍ୟର ସହଯୋଗ କରିବା ସହିତ ସୂଚନା ପ୍ରଦାନ କରିବା ଦ୍ୱାରା ଘଟଣା ଜନସାଧାରଣ ଜାଣିପାରୁଛନ୍ତି ସେ ବିଷୟରେ ଆଲୋକପାତ କରିଥିବା ବେଳେ ମୁଖ୍ୟ ବକ୍ତା ସାମ୍ବାଦିକତାର ସଂଜ୍ଞା, କାର୍ଯ୍ୟଧାରା, ସମ୍ମାନ ତଥା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ରହି ଏକ ସହଯୋଗ କରିବା ଦ୍ୱାରା ଅନେକ ଘଟଣା ସମସ୍ୟା ଲୋକଲୋଚନକୁ ଆସିପାରୁଛି ତାହା ବର୍ଣ୍ଣନା କରିଥିଲେ। ମୁଖ୍ୟ ଅତିଥି ସାମ୍ବାଦିକ ବନ୍ଧୁମାନଙ୍କର କାର୍ଯ୍ୟଧାରକୁ ନେଇ କିପରି ଅନ୍ୟ ପାଖରେ ପରିଚିତ ହୋଇ ସହଯୋଗ କରିପାରୁଛନ୍ତି ତାହା ସଂକ୍ଷେପରେ ମତ ପ୍ରଦାନ କରିଥିଲେ। ଏଥିରେ ସର୍ବମୋଟ 34 ଜଣ ସାମ୍ବାଦିକ ଯୋଗଦାନ କରିଥିଲେ। ସର୍ବଶେଷରେ ସାମ୍ବାଦିକ ପବିତ୍ର ନାୟକଙ୍କ ଦ୍ୱାରା ଅର୍ପଣ କରାଯାଇ ସଭାକୁ ଭଙ୍ଗ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମର ଲାଇଭ।